Rotary club of Cuttack mid town official ପରିଦର୍ଶନ କଲେ ଡିଜି। ଦୋଳମୁଣ୍ଡାଇ ସ୍ଥିତ ହୋଟେଲ ଆକବରୀର ସଭାଗୃହରେ ରୋଟାରୀ କ୍ଲବ ଅଫ୍ କଟକ ମିଡ୍ ଟାଉନକୁ ଅଫିସିଆଲ ଭିଜିଟ୍ କରିଥିଲେ ରୋଟାରିଆନ ଜିଲ୍ଲା ଗଭର୍ଣ୍ଣର ଯାଜ୍ଞଶିଷ ମହାପାତ୍ର। ପ୍ରତି 6 ମାସରେ ଡିଜିଙ୍କର ଏହି ପ୍ରକାର ପରିଦର୍ଶନ କାର୍ଯ୍ୟକ୍ରମ ହୋଇଥାଏ। ରୋଟାରୀ କ୍ଲବକୁ କାର୍ଯ୍ୟନିର୍ବାହ ପାଇଁ ଯେତେ ସବୁ ପ୍ରୋଜେକ୍ଟ ଦିଆଯାଇଥାଏ, ସେସବୁ କିପରି ଭାବରେ ସମ୍ପନ୍ନ ହୋଇଛି ଏବଂ କେତେ ସଫଳ ଓ ବିଫଳ ହୋଇଛି, ତାହାର ତଦାରଖ କରିବା ପାଇଁ ଜିଲ୍ଲା ଗଭର୍ଣ୍ଣର ଆସି ପରିଦର୍ଶନ କରି ଯାଞ୍ଚ କରିଥାନ୍ତି। ଏହି ରୋଟାରୀ କ୍ଲବ ପ୍ରତିବର୍ଷ ବ୍ଲଡ ଡୋନେସନ କ୍ୟାମ୍ପ, ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର, ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର, ଖାଦ୍ୟ ବଣ୍ଟନ, ଶୀତ ଦିନେ ଗରିବ ଲୋକଙ୍କୁ କମ୍ବଳ ଓ ମଶାରୀ ବଣ୍ଟନ, ଦିବ୍ୟାଙ୍ଗମାନଙ୍କୁ ଶିକ୍ଷା ଦ୍ୱାରା କର୍ମପନ୍ଥା ଯୋଗାଇ ଦେବାକୁ ରୋଜଗାରକ୍ଷମ କରାଇବା ପ୍ରଭୃତି ପ୍ରୋଜେକ୍ଟ କରିଥାଏ। ଜିଲ୍ଲା ଗଭର୍ଣ୍ଣରଙ୍କ ପରିଦର୍ଶନ ପରିପ୍ରେକ୍ଷୀରେ ସଭା କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ସଭାପତି ରୋଟାରିଆନ ଆଶୁତୋଷ ଦେବତା। ଡିଜି ଏବଂ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ରୋଟାରିଆନ ଡକ୍ଟର ନିରଞ୍ଜନ ତ୍ରିପାଠୀ। ପୂର୍ବର ମିଟିଂ ବିଷୟରେ ବିବରଣୀ ପ୍ରଦାନ କରିଥିଲେ ରୋଟାରିଆନ ସମ୍ପାଦକ ବିଭୂତି ଭୂଷଣ ରାଉତ। ମଞ୍ଚାସୀନ ଅତିଥିମାନଙ୍କର କରକମଳରେ ସଭାପତି ରୋଟାରିଆନ ଆଶୁତୋଷ ଦେବତାଙ୍କ ଦ୍ୱାରା ଲିଖିତ ପପୁଲାର ସାଇନ୍ସ ବୁକ୍ ଉନ୍ମୋଚିତ ହୋଇଥିଲା। କ୍ଲବରେ ଯୋଗ ଦେଇଥିବା ନୂତନ ସଭ୍ୟ ଓ ସଭ୍ୟାମାନଙ୍କର ପରିଚୟ ପ୍ରଦାନ କରିଥିଲେ ଡିଜି ଯାଜ୍ଞଶିଷ ମହାପାତ୍ର। ପ୍ରତିଭାବାନ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପଦ ଓ ପଦବୀରେ କର୍ତ୍ତବ୍ୟ ସମ୍ପାଦନ କରିଥିବା ସରକାରୀ ଓ ବେସରକାରୀ ସ୍ତରରେ ଉତ୍ତମ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ ଡିଜିଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ପ୍ରଭାତ କୁମାର ମିଶ୍ର, କେପି ମହତାବ, ଅରୁଣ କୁମାର ଦାସ ଏବଂ ଏସ୍ ଏନ୍ ଠାକୁର। ରଜନୀକାନ୍ତ ଶତପଥୀ, କମଲ କୁମାର ମହାନ୍ତି ଏବଂ ରଘୁନାଥ ଭୂତ ଦ୍ୱାରା ରୋଟାରୀ ସଭାପତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମନ୍ତବ୍ୟ ଦେଇଥିଲେ ଏଜି ରୋଟାରିଆନ ପ୍ରଶାନ୍ତ କୁମାର ରାଉତ। ଡିଜିଙ୍କ ବିଷୟରେ ଉପସ୍ଥାପନ କରିଥିଲେ ରୋଟାରିଆନ ମନୋରଞ୍ଜନ ମହାନ୍ତି। ତତ୍ପରେ ଡିଜି ଯାଜ୍ଞଶିଷ ମହାପାତ୍ର ପରିଦର୍ଶନ କରି କ୍ଲବ କେତେ ସଫଳ ହୋଇଛି ଏବଂ ଆଗାମୀ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ କେ ଶତପଥୀ, କୈଳାସ ଚନ୍ଦ୍ର ପାଢ଼ୀ ଏବଂ ବହୁ ରୋଟାରିଆନ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ଡକ୍ଟର ବିଶ୍ୱରୂପ ଆଚାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଓଡ୍ର ଓଡ଼ିଆ।